ମେରି ବିସ୍କୁଟ ଆଣୁ କି ମେରି ବିସ୍କୁଟ ଆଉ ଅଳ୍ପ ଅଛି ତୁ ଜାଣି ଆରେ ତମେ ଚୁଡ଼ା ଖାଇବ ଚୁଡ଼ା ଖାଇବ ବ୍ୟସ୍ତ ହୁଅ ହେଇଟା ଆରମ୍ଭ ହେଇଗଲା ତାଙ୍କର ଖାଇବା ରେଡ଼ି ସକାଳ ଟିଫିନ ଗୁଡ଼ଲି ଆସନ୍ତୁ ଖାଇବୁ ଆଲୋ କରେଣ୍ଟ ନାହିଁ କିଛି ଦେଖାଯାଉନି ଭିଡ଼ିଓ ଠିକ୍ ସେ କ୍ଲିଅର ଆସୁନି ଶୁଣନ୍ତୁ ଟିକେ କହିଦେ ତ ଆମ ଭିଡ଼ିଓକୁ ଲାଇକ୍ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବେ କହିଦେ କହ ପଚାର ମୋ ଭିଡ଼ିଓ କେମିତି ଲାଗୁଛି ପଳେଇସ ପଳେଇସ କାହାକୁ ଦେବୁ ଆସରେ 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 ଏମାନେ ତ ଖାଇତେ ବି ଦେବେନି ଟିକେ ତାକୁ ସେଇନା କି ସିଏ ଆସେନି ଖାଇତେ ତାହେଲେ ତୁ ସେଠି ଖାଇବୁ ଚାଲ ତୋ ତୋ ନାଗି ସେଠି ଦେଇଥିଲି ପୁରା ଖାଇଦେ ଡେଙ୍ଗୁ ଖାଇଦେ ଖାଇଦେ ଏଇ ତୁ ତା ପାଖକୁ ଯିବୁନି ସେ ଖାଇବ ନହେଲେ ପୁଣି ତ ଆକୁ ନେ ଛାଡ଼ କଥା ମାନୁନୁ ଟୋଟାଲି ସିଏ ଛାଡ଼ି ଦେଇକି ପଡ଼ିଯିବ କଥା ମାନୁନୁ ଟୋଟାଲି ତୁ ନାଲୁ ତୁ ଖାଇବୁନି କି ନାଲୁ ଟେରୁକୁ ଟେରୁକୁ ନା ଦୌଡ଼ିଲେ ସବୁ ସେଠିକି ସେ ଆର କୁକୁଡ଼ାକୁ କାମୁଡ଼ା କାମୁଡ଼ି କରି ତୁ ଖାଇଛୁ ତ ମୋର କେମିତି ଲାଗିଛି ଲ ଦେଖି ଲୋ ତା ମୋର କେମିତି ଲାଗିଛି କେତେ ଖାଉଛୁ କି ଲୋ ତାର ଦୁଇଟା ରୁଟି ଆଉ ବିସ୍କୁଟ ଦୁଇଟା ହେଲେ ପାଟି ଖାଇ ଦେଇଛି ବିସ୍କୁଟ ଯେତେ ପର୍ଯ୍ୟନ୍ତ ଦେଇନଥିବି ସେତେ ପର୍ଯ୍ୟନ୍ତ ରୁଟିକୁ ଅନେଇବ ନାହିଁ ଦେଲି ଏବେ ଆରମ୍ଭ ହେଇଛି ତାର ଖାଇବାର ସେ ଚୁଡ଼ା ଜମା ଖାଇବନି ନା ଖାଇବ ବହୁତ କମ୍ ଖାଇବ ସେଠି ଆମର ବୁଢ଼ା ଲୋକଟା ଭି ଆଇ ପି ଲୋକ ମାନେ ଚୁଡ଼ା ଖାଇପାରିବନି ଦାନ୍ତ ଝଡ଼ିଯିବ କିନ୍ତୁ ରୁଟି ସେ ଖାଇଦେବ ଧନୁ ପରେ ଆମ ଧନୁ ଖାଇଦେ ଖାଇଦେ ଖାଇ ତ ଖାଇବା କିଏ ଖାଇବେ ନା ଏଇ ଟୁକୁ ତ ତା ଖାଇବା କାଇଁ ନଜର ପକଉଛୁ ତୁ ଏ ଏ ଦିଟା କେବଳ କଟାସ ଭଳିଆ ନେଇଛନ୍ତି ତା ଖାଇବାକୁ ଖାଇବା ବୋଲି ଧନୁ ଆମର ଖାଇଦେ ଖାଇଦେ ଏତେ ବୁଢା ହେଇଗଲା ଯେ ତା ଦାନ୍ତ ସବୁ ଝଡ଼ିଗଲାଣି ଏଇ ଧନୁ ତୋ ଦାନ୍ତ ଟିକେ ଦେଖେଇଦେ ତୋ କେରେ ପାଖୁଆ ହେଇଛୁ ଦେଖେଇଦେ ଟିକେ ତୋ ଦାନ୍ତ ଟିକେ ଦେଖେଇଦେ ହେଇ ଦେଖ ତୋ ଦାନ୍ତ ନାହିଁ ପାଖୁଆ ସେଇଥିରେ ସିଏ ରୁଟି ଖାଇବ ଆସନ୍ତୁ ବର୍ତ୍ତମାନ ଯିବା ହଂସ ମାନଙ୍କୁ ଖାଇବା ଦେବା ପାଇଁ ଚାଲ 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 ଏବେ ଖାଇସାରିଲେ ଖାଇସାରି ପାଣି ଭିତରକୁ ଯିବେ ଏବେ ଷ୍ଟାର୍ଟ କରିଦେଇଛି ଆମ୍ବ ବିଛେଇବା ପାଇଁ ଦେଖିବା ସେ କେତେଟା ଆମ୍ବ ବିଛେଇ ପାରୁଛି ନଗିର ତ ନାହିଁ କିଛି ଦେଖିବା ତା ବଳ କେତେ ହାତ ନସି ଲାଗିବ ରଖ ସେଠି
ट्राई कर मु तो चाहे सब गछड़ा गछर जति धरी छी सब बिछे दे तू केतरा बाछ देखिया लगे डंग डंग डाकु छु मु बिछे बाइलिनी देई देने बिछे ते देखिया बिछे हे पाछ के नै नगट गोटे खसी पड़ी आखिना आ गोटे देखिया ना आ गोटे खसिले मजबूत नहीं नगीटा छिडी फाड़ी गला फाड़ी गलानी एकिना बंधा हो आंब धोवाई बहुत आंब हो गला आंब गुड़ा बड़ बड़ हो गला डाकुआ है बंधा होता आंब तुला हब मु हारिगली मात्र गोटे ही तुरी पारि नगी बनवा सरीगला देखा हालका तो टे जदि तोड़ी जब बढ़िया देखे आंब तुला स्टार्ट मत संजु मसी छाड़ते जीव एखना बहुत खराब होता रखुचे आंब गुट बढ़िया खाईगला बहुत खरा जा घर को खरा हो आम चलु जीवा मामाली को छाड़ापी ना कौन कौ खराटा कमी लगुच बहुत खराब आप देख पारे हाउ आम आसीपुर भिड बनवा जी मामाली तर कौन नब कौ दुकान रु नहीं कि जीवा छाड़ा दे यही 12 बजे भाग जाना परसों कौन नबो ताको दे नबो एपी हाउ एपी दे दे कितना वाला